Welcome to my S2M Healthy Life channel. ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରିଦିଅନ୍ତୁ। ଆଜି ଆମେ ରକ୍ତହୀନତା ବିଷୟରେ ଆଲୋଚନା କରିବା। ମୋ ନାଁ ଡକ୍ଟର ମଳୟ କୁମାର ସେନାପତି। ଆଜି ଆମେ ରକ୍ତହୀନତା ବିଷୟରେ ଆଲୋଚନା କରିବା। ରକ୍ତହୀନତା କ'ଣ ପାଇଁ ହୁଏ, ରକ୍ତହୀନତା ହେଲେ ଶରୀରରେ କି କି ଲକ୍ଷଣ ସବୁ ଦେଖାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। ରକ୍ତହୀନତା ବିଭିନ୍ନ କାରଣ ପାଇଁ ହୋଇଥାଏ। ପ୍ରଥମେ ଜାଣିବା ରକ୍ତହୀନତା କ'ଣ। ଯଦି ଶରୀରରେ ଲୌହସାର, ଯେଉଁଟାକି ଆଇରନ୍ ଆମେ କହୁଛନ୍ତି, କିମ୍ବା ଭିଟାମିନ୍ ବି 12, ଫଲିକ୍ ଏସିଡ଼୍ର ଅଭାବ ହେଲେ ଆମ ଶରୀରରେ ରକ୍ତହୀନତା ଦେଖାଯାଏ। ରକ୍ତହୀନତାର ବିଭିନ୍ନ କାରଣ ଗୁଡ଼ିକ ହେଲା, ଆମେ ଶିଶୁ ଅବସ୍ଥାରେ ଯଦି ପିଲାକୁ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ ନ କରାଇଥିବା, କିମ୍ବା 6 ମାସ ପରେ ସ୍ତନ୍ୟପାନ ସହିତ ଯଦି ଶିଶୁକୁ ଠିକ୍ ଭାବରେ ପରିପୂରକ ଖାଦ୍ୟ ଦେଇନଥିବା, ଶୈଶବ, କିଶୋର କିଶୋରୀ ଅବସ୍ଥାରେ ଖାଦ୍ୟରେ ଲୌହସାର, ଭିଟାମିନ୍ ବି 12, ଫଲିକ୍ ଏସିଡ଼୍ର ଅଭାବ ଥିଲେ, କିମ୍ବା କିଶୋରୀ ଅବସ୍ଥାରେ ଗର୍ଭଧାରଣ କଲେ, ପ୍ରସବ ସମୟରେ କିମ୍ବା ପ୍ରସବ ପରେ ଯଦି ଅତ୍ୟଧିକ ରକ୍ତସ୍ରାବ ହେଉଛି, କିମ୍ବା ମ୍ୟାଲେରିଆ, ଆମର ୱାର୍ମ ଇନଫେକ୍ସନ୍, 2 ବର୍ଷ ବ୍ୟବଧାନ ଭିତରେ ବାରମ୍ବାର ଗର୍ଭଧାରଣ କରିବା କିମ୍ବା ବାରମ୍ବାର ଗର୍ଭପାତ କରାଇବା, ଯଦି କଲନ କ୍ୟାନ୍ସର କିମ୍ବା ବିଭିନ୍ନ ପ୍ରକାର ଆମର କ୍ୟାନ୍ସରରେ, ଆମର sickle cell anaemia, aplastic anaemia, କୌଣସି ମେଟାବଲିକ୍ ଡିଜର୍ଡ଼ର, ପିରିୟଡ଼ ସମୟରେ ବେଶୀ ରକ୍ତସ୍ରାବ ହେବା, ଏହିସବୁ ବିଭିନ୍ନ କାରଣ ପାଇଁ ଆମ ଶରୀରରେ ରକ୍ତହୀନତା ଦେଖାଯାଏ। କେତେ ପରିମାଣର ହିମୋଗ୍ଲୋବିନ୍ ରହିଲେ ଆମେ ତାକୁ ନର୍ମାଲ ବୋଲି କହିବା? 6 ମାସରୁ 12 ମାସ ପିଲାଙ୍କର 11.3 to 14.1 gram ରହିଲେ ତାକୁ ଆମେ ସାଧାରଣ ବା ନର୍ମାଲ ବୋଲି ଜାଣିବା। ୱାନ୍ ଇୟର୍ରୁ 5 ଇୟର୍ସ ପିଲାମାନଙ୍କର 10.9 ଟୁ 15 ଗ୍ରାମ୍ସ ରହିଲେ ସେଟା ସାଧାରଣ। 5 ଇୟର୍ସ ପିଲାମାନଙ୍କର, 5 ଇୟର୍ସ ଟୁ 11 ଇୟର୍ସ ପିଲାମାନଙ୍କର 11.1 ଟୁ 15 ଗ୍ରାମ୍ସ ରହିଲେ ସେଟା ସାଧାରଣ। 11 ଟୁ ଆଡଲ୍ଟ ଫିମେଲମାନଙ୍କର 12.7 to 17.7 gram ରହିଲେ ନର୍ମାଲ। ମେଲ୍ମାନଙ୍କର 11.9 ଟୁ 15 ଗ୍ରାମ୍ସ ରହିଲେ ଆମେ ତାକୁ ନର୍ମାଲ ବୋଲି ଜାଣିବା। ୟାଠାରୁ ଯଦି ହିମୋଗ୍ଲୋବିନ୍ କମୁଛି, ତାହେଲେ ରକ୍ତହୀନତାରେ ସେ ଆକ୍ରାନ୍ତ ହେଇଛି ବୋଲି ଜାଣିବା। ରକ୍ତହୀନତା ହେଲେ ବିଭିନ୍ନ ପ୍ରକାର ଲକ୍ଷଣ ଗୁଡ଼ିକ ଦେଖାଯାଏ, ଯେମିତିକି ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲାଇବା, କାମ କଲେ ଚିଡ଼ଚିଡ଼ା ଲାଗିବା, ବେଳେବେଳେ ଛାତି ଯନ୍ତ୍ରଣା ହେବା, ଅନିୟମିତ ଭାବରେ ହୃଦସ୍ପନ୍ଦନ ହେବା, ରାତିରେ ନିଦ ନ ହେବା, କୌଣସି କାମ କରିବା ପାଇଁ ଇଚ୍ଛା ନ ହେବା, ତା ସହିତ ଗୋଡ଼ ହାତ ଝିମଝିମ ହେବା, ଗୋଡ଼ ହାତ ବିନ୍ଧିବା, ଦୁର୍ବଳ ଲାଗିବା, ଏଇସବୁ ଲକ୍ଷଣ ରକ୍ତହୀନତା ହେଲେ ଦେଖାଯାଏ। ରକ୍ତହୀନତାର ପ୍ରତିକାର ଓ ଚିକିତ୍ସା ବୟସ ଅନୁସାରେ କରାଯିବ। 6 ମାସରୁ 59 ମାସର ପିଲାକୁ 1 ମିଲିଗ୍ରାମ ସିରପ୍, ଯେଉଁଥିରେ କି ଲୌହସାର 20 ମିଲିଗ୍ରାମ ଥିବ, 100 ମାଇକ୍ରୋଗ୍ରାମ ଫଲିକ୍ ଏସିଡ଼୍ ଥିବ, ସପ୍ତାହକୁ ଦୁଇଥର ପ୍ରିଭେଣ୍ଟିଭ୍ ଡୋଜ୍ ଦିଆଯିବ। ଯଦି ପିଲାର ବୟସ 12 ମାସରୁ ଅଧିକା ହୋଇଥିବ, ତାହେଲେ ବର୍ଷକୁ ଦୁଇଥର ଆମେ ତାକୁ କୃମି ଔଷଧ ଦେବା। ଏଇଟା ଆମେ ପ୍ରତିକାର ରୂପେ ଦେଇପାରିବା। 5 ବର୍ଷରୁ 9 ବର୍ଷ ପିଲାକୁ 45 ମିଲିଗ୍ରାମ ଲୌହସାର, 400 ମାଇକ୍ରୋଗ୍ରାମ ଫଲିକ୍ ଏସିଡ଼୍ ସପ୍ତାହକୁ ଦୁଇଥର, ତା ସହିତ କୃମି ଔଷଧ ବର୍ଷକୁ ଦୁଇଥର ଦେବା। 10 ବର୍ଷରୁ 19 ବର୍ଷ ପିଲାକୁ 60 ମିଲିଗ୍ରାମର ଲୌହସାର, ତା ସହିତ 500 ମାଇକ୍ରୋଗ୍ରାମର ଫଲିକ୍ ଏସିଡ଼୍ ସପ୍ତାହକୁ ଥରେ, ତା ସହିତ କୃମି ଔଷଧ ଆମେ ବର୍ଷକୁ ଦୁଇଥର ଦେବା। ଗର୍ଭବତୀ ମହିଳାମାନେ 60 ମିଲିଗ୍ରାମର ଲୌହସାର, 500 ମାଇକ୍ରୋଗ୍ରାମର ଫଲିକ୍ ଏସିଡ଼୍ ବଟିକା ଗର୍ଭଧାରଣର 3 ମାସ ପରେ ଦିନକୁ ଥରେ 180 ଦିନ ପର୍ଯ୍ୟନ୍ତ ଖାଇବେ। ଯେଉଁମାନେ ସ୍ତନ୍ୟପାନ କରାଉଥିବେ, ସେମାନେ ମଧ୍ୟ ପ୍ରସବ ପରେ 180 ଦିନ ପର୍ଯ୍ୟନ୍ତ ଆଇରନ୍ ବଟିକା ଖାଇବେ। ନିୟମିତ ଲୌହସାରଯୁକ୍ତ ଖାଦ୍ୟ ଯଥା ମାଛ, ମାଂସ, କ୍ଷୀର, ସଜନା ଶାଗ, ପାଳଙ୍ଗ ଶାଗ, ମୂଳା, ଗାଜର, ଡାଲି, ସୋୟାବିନ୍ ଖାଇବା ଦରକାର। ତା ସହିତ ଆମେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ଦରକାର। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଲୌହସାରକୁ ଏବଜର୍ବ କରିବାରେ ସାହାଯ୍ୟ କରେ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଆମର ଯେମିତିକି ଲେମ୍ବୁ, କମଳା, ଟମାଟୋ ଇତ୍ୟାଦି ଖାଇବା ଦରକାର। ଏଇସବୁ କଥା ପ୍ରତି ଆମେ ଯଦି ଧ୍ୟାନ ଦେବା, ତାହେଲେ ଆମେ ରକ୍ତହୀନତାକୁ ପ୍ରତିକାର କରିପାରିବା। ଆଉ ରକ୍ତହୀନତା ଯଦି ଆମର ହୋଇଛି, ତାହେଲେ ଆମେ ଡାକ୍ତରଙ୍କର ପରାମର୍ଶ କ୍ରମେ ଆମେ ଔଷଧ ସେବନ କରିବା। ଧନ୍ୟବାଦ।